ମୁଁ ଏଲୋରା ମିଶ୍ର ଆପଣ ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ପିତାମାତାଙ୍କର କୃପାରୁ ମନୁଷ୍ୟକୁ ପରମ ପଦ ମିଳିଥାଏ। ସତ କହିବାକୁ ଗଲେ ପୁତ୍ରର ଶରୀର ତ ପିତାଙ୍କର ଅବଦାନ। ତେଣୁ ସଂସାରରେ ଏପରି କିଏ ଅଛି ଯିଏକି ପିତାଙ୍କ ଉପକାରକୁ ଶୁଝି ନେଇ ପାରିବ। ଶାସ୍ତ୍ର ଅନୁସାରେ 4 ଶ୍ରେଣୀର ପୁତ୍ର ଦେଖାଯାଆନ୍ତି। ପ୍ରଥମେ ହେଲା ଯେଉଁ ପୁତ୍ର ପିତାଙ୍କର ମନ କଥା ଜାଣି ସେ କହିବା ପୂର୍ବରୁ ହିଁ ତାହା ପାଳନ କରିଦିଏ, ସେ ହିଁ ଉତ୍ତମ ପୁତ୍ର। ଦ୍ୱିତୀୟରେ ଯେଉଁ ପୁତ୍ର ପିତା କହିବା ପରେ ଶ୍ରଦ୍ଧାର ସହିତ ତାଙ୍କ କଥା ପାଳନ କରନ୍ତି, ସେ ହେଲେ ମଧ୍ୟମ ଶ୍ରେଣୀର ପୁତ୍ର। ତୃତୀୟରେ ହେଲା ଯେଉଁ ପୁତ୍ର ପିତାଙ୍କ ଆଜ୍ଞାକୁ ଅଶ୍ରଦ୍ଧାରେ ପାଳନ କରନ୍ତି, ସେ ହେଲେ ଅଧମ ଶ୍ରେଣୀର ପୁତ୍ର। ଚତୁର୍ଥରେ ହେଲା ଯେଉଁ ପୁତ୍ର ପିତାଙ୍କ ଆଜ୍ଞା ବା ଆଦେଶ କୌଣସି ପ୍ରକାରେ ପାଳନ କରେ ନାହିଁ, ତାକୁ ପୁତ୍ର ବୋଲି କହିବା ମଧ୍ୟ ଭୁଲ। ସେ ତ ପିତାଙ୍କର ମଳମୂତ୍ର ସମାନ। ଶ୍ରୀମଦ୍ ଭାଗବତ ମହାପୁରାଣରେ କୁହାଯାଇଛି, ପିତାର ମନ ଜାଣି କରି ଉତ୍ତମ ପୁତ୍ର ସେବେ ଭାରି, ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ ମଧ୍ୟମ ପୁତ୍ର ସେ ବୁଲାଇ। ଶ୍ରଦ୍ଧା ବିହୀନେ ଯେହୁ ପାଳେ, ଅଧମ ପୁତ୍ର ସେ ସୟଳେ। ପିତାକୁ ଲଙ୍ଘେ ଯେ ଅଜ୍ଞାନ, ସେ ପିତା ମଳ ମୂତ୍ର ଜାଣ। ପୁଣି ଆମ ସମାଜରେ ଶାସ୍ତ୍ର ଅନୁସାରେ 4 ପ୍ରକାର ପୁତ୍ର ଦେଖାଯାଆନ୍ତି। ଋଣୀ ପୁତ୍ର, ଶତ୍ରୁ ପୁତ୍ର, ଉଦାସୀନ ପୁତ୍ର ଏବଂ ସେବାକାରୀ ପୁତ୍ର। ଏବେ ଚାଲନ୍ତୁ ଏ ବିଷୟରେ ଆଲୋଚନା କରିବା। ପ୍ରଥମେ ହେଲା ଋଣୀ ପୁତ୍ର। ପୂର୍ବଜନ୍ମରେ ଯିଏ ଆମଠାରେ ଋଣୀ ହୋଇଥାଏ, ସେ ଋଣ ଶୁଝିବା ପାଇଁ ଏଇ ଜନ୍ମରେ ଆମର ପୁତ୍ର ଭାବରେ ଜନ୍ମ ନିଏ। ଦ୍ୱିତୀୟରେ ହେଲା ଶତ୍ରୁ ପୁତ୍ର। ପୂର୍ବଜନ୍ମମାନଙ୍କରେ ଆମେ ଯାହା ସହିତ ଶତ୍ରୁତା ଆଚରଣ କରିଥାଉଁ, ସିଏ ଆମ ଏଇ ଜନ୍ମରେ ପୁତ୍ର ଭାବରେ ଜନ୍ମ ନେଇ ଆମକୁ ଅନେକ ଦୁଃଖ କଷ୍ଟ ଦେଇଥାଏ। ତୃତୀୟରେ ହେଲା ଉଦାସୀନ ପୁତ୍ର। ଏହି ଶ୍ରେଣୀର ପୁତ୍ର ନା ଆମକୁ ସୁଖ ଦିଅନ୍ତି, ନା ଆମକୁ ଦୁଃଖ ଦିଅନ୍ତି। ଏମାନେ ସର୍ବଦା ଉଦାସୀନ ରହନ୍ତି। ଚତୁର୍ଥରେ ହେଲା ସେବାକାରୀ ପୁତ୍ର। ଏହି ଶ୍ରେଣୀର ପୁତ୍ର ପିତାମାତାଙ୍କର ସେବା କରନ୍ତି ଏବଂ ପିତାମାତାଙ୍କୁ ସୁଖ ପ୍ରଦାନ କରନ୍ତି। ଏଣୁ ଆମେ ଏଇ ଜୀବନରେ ଯେମିତିଆ ପୁତ୍ର ପ୍ରାପ୍ତ କରିଛୁ, ତାହା ନିଜ କର୍ମଫଳ ଅନୁଯାୟୀ ପ୍ରାରବ୍ଧ କର୍ମ ଅନୁସାରେ ହିଁ ପ୍ରାପ୍ତ କରିଛୁ। ଜୟ ଶ୍ରୀରାମ।